ଶାମ୍ବ ଦଶମୀ। ଶାମ୍ବ ଦଶମୀ 2024 ଆଉ କିଛି ଦିନ ବାକି ଅଛି। ଶାମ୍ବ ଦଶମୀ କହିଲେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ବୁଝାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ନାମ ଅନୁସାରେ ଶାମ୍ବ ଦଶମୀ ନାମିତ ହୋଇଛି। ଏହି ଦିନ ଓଡ଼ିଆ ଘରେ ପୁତ୍ରକନ୍ୟାଙ୍କର ଏବଂ ପରିବାରର ସମସ୍ତଙ୍କର ନିରୋଗ କାମନା କରି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ତେଣୁ ଶାମ୍ବ ଦଶମୀକୁ ସୂର୍ଯ୍ୟ ପୂଜା ମଧ୍ୟ କୁହାଯାଏ। ଏ ବର୍ଷ 2024 ମସିହା ଜାନୁଆରୀ 20 ତାରିଖ ଶନିବାର ଶାମ୍ବ ଦଶମୀ ପାଳନ କରାଯାଉଛି। ଏହି ଶାମ୍ବ ଦଶମୀ ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରି ନାନାବିଧ ଇପ୍ସିତ ଭିନ୍ନ ଭିନ୍ନ ନୈବେଦ୍ୟ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଦେବଙ୍କୁ ସମର୍ପଣ କରାଯାଏ। ଏହାର ପୌରାଣିକ କାରଣ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗାକ୍ରାନ୍ତ ହୋଇଥିବାରୁ ଭଗବାନ ଶ୍ରୀକୃଷ୍ଣ ଶାକଦ୍ୱୀପରୁ ଗ୍ରହ ପୂଜା ପାଇଁ ଅଭିଜ୍ଞ ଗ୍ରହ ବ୍ରାହ୍ମଣ ଅର୍ଥାତ୍ ଜ୍ୟୋତିଷୀୟମାନଙ୍କୁ ଅଣାଇ ଏହି ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରାଇବାରୁ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ପରିବାରର ସମସ୍ତ ବ୍ୟକ୍ତିଙ୍କର ନିରୋଗ କାମନା କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନୈବେଦ୍ୟ ସମର୍ପଣ ସହ ଶ୍ରୀ ସୂର୍ଯ୍ୟ ପୂଜା କରାଯାଇଥାଏ। ଏହି ଦିନ କୋଣାର୍କ କ୍ଷେତ୍ରଠାରୁ ଚନ୍ଦ୍ରଭାଗା ତୀର୍ଥତଟ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରଥ ଟଣା ଉତ୍ସବ ଆୟୋଜନ କରାଯାଏ। ଓଡ଼ିଶାର ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଙ୍କର ଉଦୟ ରୂପକୁ ଦର୍ଶନ କଲେ ବହୁତ ଆନନ୍ଦ ମିଳେ। ସତେ ଯେପରି ସୂର୍ଯ୍ୟ ଲମ୍ଫ ମାରୁଛନ୍ତି ପୃଥିବୀ ଆଡ଼କୁ ଆସିବା ପାଇଁ। ତାଙ୍କର ଏପରି ଉତ୍ସାହ ଆଗମନକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଚନ୍ଦ୍ରଭାଗା ନିକଟରେ ତାଙ୍କର ପ୍ରିୟ ଭକ୍ତ ଉତ୍କଳର ରାଜା ଲାଙ୍ଗୁଳା ନରସିଂହ ଦେବ ଏକ ସୁନ୍ଦର ରଥ ଆକୃତିର ମନ୍ଦିରଟିଏ କରି ଆଜି ବିଶ୍ୱବିଖ୍ୟାତ ହୋଇପାରିଛନ୍ତି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।